ଭଗବାନ, ଏବେ ମୁଁ କ'ଣ କରିବି? ଯେତେବେଳେ କଥା ଦେଇଅଛି ଭଲ ପାଇକି ଆତ୍ମହତ୍ୟା କରିବା ପାଇଁ, ନିଶ୍ଚୟ ମୁଁ ଆତ୍ମହତ୍ୟା କରିବି। ଯେତେବେଳେ ଭଲ ପାଇଅଛି ମୋ ଭଲ ପାଇବାକୁ ବାଜି ରଖି ଏଇ ପାହାଡ଼ ତଳେ ମୁଁ ଡେଇଁକି ଆତ୍ମହତ୍ୟା କରିବି। ହଁ ହଁ, ମୁଁ ଏଇଠି ଆତ୍ମହତ୍ୟା କରିବି। ପରୀକ୍ଷା କରୁଥିଲି ବୁଝିଲ, ତୁମେ ମୋତେ ପରୀକ୍ଷା କରିଥିଲ? ଏଇଟା କ'ଣ ଠିକ କଥା? ଦେଖ, ମୁଁ କହିଲି ପରୀକ୍ଷା କରୁଥିଲି ବୋଲିକି, ଏଇଟା ପରା ଜୀବନ ମରଣ ସହିତ କଥା। ତାପରେ ତୁମେ ପରୀକ୍ଷା କରିଥିଲ? ଆଜିକାଲି କାହାକୁ ବିଶ୍ୱାସ ନାହିଁ, ସେଇଥିପାଇଁ ମୁଁ ତୁମକୁ ଜାଣି ଶୁଣିକି ପରୀକ୍ଷା କରିଥିଲି ବୁଝିଲ। ହେଲେ ଜାଣିଛ, ସେମିତିକା ଝିଅ ନୁହଁ ମୁଁ। ଆରେ ସେଇଟା ତ ମୁଁ ଜାଣିଛି, ହେଲେ ଗୋଟିଏ କଥା ଜାଣିଛ? କି କଥା? ହ୍ୟାଲୋ, ମୁନା। ହଁ, କହିଲେ ରାଗିବନି ତ? ନା ନା, ରାଗିବିନି। ସତ କହୁଛ? ମୁଁ ସତ କହୁଛି ପରା, ରାଗିବିନି ମୁନା। ହଁ, ତୁମକୁ? ହଁ, ମୋତେ ବହୁତ ଭଲ ପାଉଛି। ବହୁତ ଭଲ ପାଉଛ? ହଁ, କ'ଣ ବିଶ୍ୱାସ ହଉନି। ଏଇ ଟିକିଏ ଆଗରୁ ତ କହୁଥିଲ ଯେ ମୁଁ ତୁମକୁ ଭଲ ପାଇନି ବୋଲି। ଆଉ ସେଇଟା ମୁଁ କହୁଥିଲି ପରା, ପରୀକ୍ଷା କରୁଛି ବୋଲିକି। ଏତେ ଶୀଘ୍ର ତୁମ ମନ ପରିବର୍ତ୍ତନ ହେଇଗଲା? ନା ନା, ମୋତେ ତ ଟିକିଏ ବି ବିଶ୍ୱାସ ହଉନି। ବିଶ୍ୱାସ ହଉନି? ହଁ, ସତରେ ବିଶ୍ୱାସ ହଉନି? କହିଲି ପରା, ମୋତେ ଟିକିଏ ବି ବିଶ୍ୱାସ ହଉନି। ତ ତୁମ ପ୍ରେମକୁ ଜିତିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କହିଲ? କ'ଣ କରିବାକୁ ପଡ଼ିବ? ହଁ, ତୁମେ ଯଦି ମୋତେ ପ୍ରକୃତରେ ଭଲ ପାଉଅଛ, ହଁ, ତାହେଲେ ଦବାକୁ ପଡ଼ିବ ମୋ ମଥାରେ ସିନ୍ଦୁର। ତୁମ ମଥାରେ ସିନ୍ଦୁର? ହଁ, ତୁମ ମଥାରେ ସିନ୍ଦୁର ଦେଇଥିଲେ ତୁମକୁ ବିଶ୍ୱାସ ହେଇଯିବ ମୁଁ ତୁମକୁ ଭଲ ପାଉଛି ବୋଲି। ହଁ, ତୁମେ ଯଦି ମୋ ମଥାରେ ସିନ୍ଦୁର ଦେଇଦେବ, ତାହେଲେ ମୁଁ ବିଶ୍ୱାସ କରିବି ଯେ ତୁମେ ମୋତେ ପ୍ରକୃତରେ ଭଲ ପାଉଛ ବୋଲି। ତାହେଲେ ଠିକ ଅଛି, ନିଶ୍ଚୟ ଦେବି ଆଜି ସେଇ ତୁମ ସେଥିରେ ସିନ୍ଦୁର। ସତ କହୁଛ? ଦେଖ ବୀର, ସିନ୍ଦୁର ଏକ ଖେଳଣା ନୁହଁ। ତୁମେ ଯାହା ବି କହୁଅଛ, ଭାବି ଚିନ୍ତିକି କୁହ। ଆରେ ସେଇଟା ତ ମୁଁ ଠିକ ଭାବିକି କହୁଛି, ତମେ ଏଠି କିଛି ସମୟ ଅପେକ୍ଷା କର, ମୁଁ ତୁମ ପାଇଁ ସିନ୍ଦୁର ନେଇକି ଆସୁଛି। ସତ କହୁଛ? ଆରେ ହଁ ପରା। ତାହେଲେ ଶୀଘ୍ର ଶୀଘ୍ର ଦେଇଦିଅ ମୋ ମଥାରେ ସିନ୍ଦୁର। ତାହେଲେ ଠିକ ଅଛି, ଏଠି ରୁହ। ହଁ।